ରାଇମୋହନ ତାଙ୍କର ଗୁଣ୍ଠେ ଜାଗା ନହେଲେ ସେ ମରିବେନି। ଆଉ ସବୁଠୁ ଅଧିକ ଫିଲ୍ମରେ ତ ରାଇମୋହନ ସହିତ ଗୁଣ୍ଡା ରୋଲରେ ମୁଁ ଥାଏ ଆଜ୍ଞା। ମଲା ବେଳକୁ ଆମେ ତାଙ୍କ ସାଇଡରେ ଗୁଣ୍ଡା ହେଇକି ଥାଉ। ସିଏ ମରିବେ ମାନେ ନାଗ ସାପ ଭଳିଆ ମାନେ ପୁରା ଏମିତି ହେବେ ଯେ ଆମ ଗୋଡ଼ ଫୋଡ଼ ମାଟି ବସନ୍ତି। ତେଣୁକରି ରାଇମୋହନ ପରିଡ଼ା ଆଜି ମୋ ଗୁରୁମାନେ କେହି ନାହାନ୍ତି। ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ତାଙ୍କ ପାଇଁ ମୋ ଭିତରେ ଭଲ ପାଇବା ଅଛି। ଏବଂ ଗଲାବେଳେ ବି ସେମାନେ କହିଥିଲେ ମିଟୁ ମିଥୁନ ତୁ ଯେମିତି ହଉ ଓଡ଼ିଆ ସିନେମାରେ ନାଁ କରିବୁ, ସେଇମାନେ କହିକି ଯାଇଛନ୍ତି। ମିହିର ଦାସ, ବିଜୟ ମହାନ୍ତି, ତମେ ଯଦି ଆଶୀର୍ବାଦ ନ ନେଲ ଲୋକଙ୍କର, ଅଭିଶାପ ନେଲ, କିଛି କରିପାରିବ ନାହିଁ। ମୋର ଶନି ମହାସେନ ଜାନୁଆରୀ 1ରେ ଓପନିଂ ହେଉଛି। ଆମ କାମ ହେଲା ଏନି ଲୋକ 9 ଟଙ୍କା ଦେଇ ମେମ୍ବର ହେବେ। ଏମିତି ମୁଁ ତାର 90 ଟଙ୍କା ଚିକେନ ମଟନ ଆଉଥିଲା ଅଟକେଇ ଦେଲି। କୋଉଠି? ଆମର ଆପଣଙ୍କର ସେଇଟା ମଙ୍ଗୁଳି ଛକରେ। ତେଣୁକରି ଆପଣ ସାହସ କେହି କରିବାକୁ ଦେବେନି। ଆପଣ କାମ କଲେ ଅଟୋମେଟିକ ସାହସ ଆସିଯିବ। ଆଉ ଆପଣ ଯଦି କରପ୍ଟେଡ ନୁହନ୍ତି ସାହସ ଆସିବ। ଯିବା ରାଇମୋହନ ପରିଡ଼ା। ନବୁଲେ ଏସପି ସାହେବ ପାଗ ଭଲ ଅଛି। ଜୟ ଶ୍ରୀରାମ। ଅନାନୀ ଏ ନୀଳମାଷ୍ଟରେ ତା ମାନେ ସିଏ ମତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। अबे सी तो जाने कि मो रायमोहन परिड़ा अब स्वर्गर थे भी मिटु मिथुन मोर ओडिशा अच्छी। धन्यवाद।